ଭୂତ କରୁଛି ନରେଗା କାମ, ଭୂତ ଆକାଉଣ୍ଟକୁ ଆସୁଛି ଟଙ୍କା, ସାରା ରାଜ୍ୟରେ ମେସିନ ମାଧ୍ୟମରେ ଚାଲିଛି ମନରେଗା କାମ। ହେଲେ ସରକାରୀ ରେକର୍ଡରେ ଲୋକଙ୍କୁ ମିଳୁଛି କାମ, ଆଉ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 352 କୋଟିର ଅତିରିକ୍ତ ସହାୟତା ଘୋଷଣା ପରେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାରଙ୍କ ରେକର୍ଡରେ ଏହାଦ୍ୱାରା ଉପକୃତ ହେବେ 32 ଲକ୍ଷ ଶ୍ରମିକ, ହେଲେ ଏ ଟଙ୍କା ଶ୍ରମିକ ପାଇବ ନା ମେସିନ୍ ଖାଇବ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ସରକାରୀ ଫାଇଲ୍ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡରେ ରିପୋର୍ଟ ଖୋଲି ଦେଇଛି ମିଛ ଶ୍ରମିକ କାମର ସତ ଗୁମରକୁ। ଏହା ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅରଖପୁର ପଞ୍ଚାୟତର ମହୁଲପଲ୍ଲୀ ଗାଁ, ଯେଉଁ ଗାଁରେ ରହିଛି ଷଣ୍ଡଚୁଳିଆ ହିଲ୍। ନାମ ଫଳକରେ ଲେଖା ହୋଇଛି ଆର୍ଥିକ ବର୍ଷ 2020-21 5,45,952 ଟଙ୍କାରେ ସ୍ଥାନେ ସ୍ଥାନେ ଏଠାରେ ଛୋଟ ଗାଡ଼ିଆ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କୌଣସି ଗୋଟିଏ ଗାତଟିଏ ବି ଦେଖାଯାଉନି। ବଡ଼ କଥା ହେଉଛି ଅଟକଳ ମୂଲ୍ୟ ଲେଖା ହୋଇଛି, କିନ୍ତୁ ନା ଲେଖା ହୋଇଛି କାର୍ଯ୍ୟ ଆରମ୍ଭ କେବେ, ନା ଲେଖା ହୋଇଛି କୁଶଳୀ ଅଣକୁଶଳୀ ଶ୍ରମିକ କେତେ। କିନ୍ତୁ ଏବେ ନଜର ପକାନ୍ତୁ ସରକାରୀ ୱେବସାଇଟ୍ରୁ ମିଳିଥିବା ଦସ୍ତାବିଜ ଉପରେ। ଦସ୍ତାବିଜ କହୁଛି ଏହି କାମରେ ଗତ 16/4/2021 7/2021 ପର୍ଯ୍ୟନ୍ତ କାମ ହୋଇ 2,93,090 ଟଙ୍କା ବିଲ୍ ହୋଇଛି, ଆଉ ସେହି ଟଙ୍କା 57 ଜଣ ଶ୍ରମିକଙ୍କୁ ମଧ୍ୟ ବିଲ୍ ଦିଆହୋଇଛି। ସେ 57 ଜଣ ଶ୍ରମିକଙ୍କର 350 ଥର ଟଙ୍କା ମଧ୍ୟ ଉଠାଣ ହୋଇଛି, କିନ୍ତୁ ପ୍ରଶ୍ନ ଏଠି କାମ ତ ହୋଇନି, ଗୋଟିଏ ବି ଗାତ ଖୋଳା ଯାଇନି, କିନ୍ତୁ ମାତ୍ର ନାମ ଫଳକ ଲଗାଇ ଚଳୁ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଭୂତ ମଧ୍ୟ ଶ୍ରମିକ ସାଜିଛି। ନଜର ପକାନ୍ତୁ ଏହି ନାଁ ଉପରେ, ଦସ୍ତାବିଜରେ ଥିବା ଏ ନାଁ ହେଉଛି ସେହି ଗାଁର ରଞ୍ଜନ କୁମାର ପାତ୍ରଙ୍କର। ରଞ୍ଜନଙ୍କର ମୃତ୍ୟୁ ହୋଇସାରିଛି ଗତ 2019 ଡିସେମ୍ବର 21 ତାରିଖରେ, କିନ୍ତୁ ସେ କୁଆଡ଼େ କାମ କରିଛନ୍ତି 2021 ମସିହାରେ, ଆଉ ତାଙ୍କ ନାଁରେ ଏହି ଟଙ୍କା ଉଠିଛି 4 ଥର, ମୋଟ 4,480 ଟଙ୍କା। 2 ବର୍ଷ ହେଲା। ଏଇଠି ଆମର କିଛି କାମ ହେଇନି, ଆଉ ଆପଣ ଆମେ ଗ୍ରାମବାସୀ ଦାବି କରୁଛୁ ଯେ ଆମର ଏଇଟା ତଦନ୍ତ କରାଯାଉ, କାମ କ'ଣ ହେଇଛି କ'ଣ ନାହିଁ ଦେଖନ୍ତୁ। କିଛି କାମ ହେଇନି, ଗୋଟେ ଇଏରେ ଗୋଟେ 100ଟା କୁଣ୍ଡ ହେବା କଥା, ଗୋଟେ ବି କାମ ଟିକେ ବି କିଛି ହେଇନି। ଆଉ ଯିଏ ରଞ୍ଜନ କୁମାର ପାତ୍ର, ତା ବାପା ନାଁ ଦେବେନ୍ଦ୍ର ପାତ୍ର, ସିଏ ମରିଗଲାଣି 2020ରୁ, ତା ଖାତାକୁ ପଇସା ଆସୁଛି 29/5/2021 ମଧ୍ୟ ତାଙ୍କ ଖାତାକୁ ପଇସା ଯାଇଛି 4,480 ଟଙ୍କାର ଅର୍ଥ ତାଙ୍କ ଖାତାକୁ ଯାଇଛି। ତେଣୁ ଏଠୁ ଆପଣ ଜାଣୁଛନ୍ତି ବୁଗୁଡ଼ା ବ୍ଲକ ପ୍ରଶାସନ କିପରି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି। ତେଣୁ ତଳ ଦିନେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ଦେଖାଇଥିଲୁ ବିଭିନ୍ନ ପଞ୍ଚାୟତରେ କିପରି ଭାବରେ ଦୁର୍ନୀତି, ଏ ଯେଉଁ MGNRGS ପ୍ରୋଜେକ୍ଟ ସବୁ ରହିଛି, ମାନେ କୋଟି କୋଟି ଟଙ୍କାର ଦୁର୍ନୀତି ଏଠି କରାଯାଉଛି। ତେଣୁ ଆକୁ ଭାରତୀୟ ଜନତା ପାର୍ଟି ପୁରା ଦୃଢ଼ତାର ସହିତ ନିନ୍ଦା କରିବାର ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି, ଏବଂ ଏହାକୁ ମଧ୍ୟ BJP ଗୁରୁତ୍ୱର ସହିତ ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲାରେ ନରେଗା ଯୋଜନାରେ ସବୁଠାରୁ ଅଧିକ କାମ ଦିଆଯାଇଥିବାର ବାହାସ୍ଫୋଟ ମାରୁଛି ଜିଲ୍ଲା ପ୍ରଶାସନ, ହେଲେ ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି ଏମିତି। ଗଞ୍ଜାମ ହାତଭାଣ୍ଡିରୁ ଗୋଟିଏ ଭାତ, ଏଠି ଓଡ଼ିଆ ପୁଅ ଦାଦନ ଖଟିବାକୁ ଯାଉଛି, ହେଲେ ମେସିନ୍ ପୋଷିବାରେ ଲାଗିଛନ୍ତି ସରକାର। ନେତା ମନ୍ତ୍ରୀ ବିଧାୟକ ସାଂସଦଙ୍କ ଛତ୍ରଛାୟା ତଳେ ଚାଲିଛି ଶ୍ରମିକଙ୍କ ଟଙ୍କାର ହରି ଲୁଟ୍। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଠି ଏ ପରିସ୍ଥିତି। ଏହି ଚିତ୍ର ହିଁ ବୟାନ କରୁଛି କେମିତି ମେସିନ୍ ମାଧ୍ୟମରେ କାମ ଚାଲି ମେସିନ୍କୁ ପୋଷା ଚାଲିଛି, ହେଲେ ପଞ୍ଚାୟତ ଠାରୁ ଆରମ୍ଭ କରି ଲୋକସେବା ଭବନ ଯାଏ ସବୁ କର୍ମଚାରୀ କେବଳ ଦେଖଣାହାରି ସାଜିଛନ୍ତି, ଆଉ ଯାହାକୁ ନେଇ ବିବାଦକୁ ଆସିଛି ପଞ୍ଚାୟତିରାଜ ବିଭାଗ। ବିନା ପୋଖରୀ ଖୋଳାରେ ଟଙ୍କା ଲୁଟ୍, ଖାଲି ପଡ଼ିଆକୁ ଦେଖାଇ ଟଙ୍କା ଲୁଟ୍, ବିନା କାମରେ ଟଙ୍କା ଲୁଟ୍, ନରେଗା ଯୋଜନାକୁ ଲୁଟିଲୁଟି ବିବାଦକୁ ଆସିଥିବା ସରକାର ଏବେ ଅଭିଯୋଗ ଆସିଲେ ତଦନ୍ତ ହେବା କଥା କହି ଖସିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆମେ ଯେଉଁଠି ବି ଅଭିଯୋଗ ଆସୁଛି ତାକୁ ଆମେ ଇନକ୍ୱାରି କରିକି ଦେଖୁଛୁ, ଏବଂ ଯଦି ସେମିତି କିଛି ଅନିୟମିତତା ଥିବ ତାହେଲେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। କେଉଁଠି ଭୂତ ଟଙ୍କା ଖାଉଛି ତ ଆଉ କେଉଁଠି ଭୂତ କାମ କରୁଛି, ଆଉ କେଉଁଠି ମେସିନ୍ ଓ ଠିକାଦାରଙ୍କୁ ପୋଷିବାରେ ଲାଗିଛନ୍ତି ସରକାର, ହେଲେ ଏସବୁ ମଧ୍ୟରେ ସରକାରଙ୍କର ଏହି ସହାୟତା ଘୋଷଣା କାହା ପାଖକୁ ଯିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିରୋଇନପୁର ସହ ବ୍ରହ୍ମପୁରରୁ ପୀତାମ୍ବର ନାହାକ, ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।